ବାଘାଭଳି ନଦୀର ବନ୍ୟା ଜଳକୁ ନେଇ ଚିନ୍ତାରେ ନଦୀକୂଳିଆ ବାସିନ୍ଦା, କାରଣ ଧୀରେ ଧୀରେ କୂଳ ଖାଇବାରେ ଲାଗିଛି ନାଗାଭଳି ନଦୀ। ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଜଗନ୍ନାଥପୁର, ବେଡ଼େଲି, ଗୁସେଇ କଣ୍ଟୁଆ ଓ ବେହେରାଗୁଡ଼ାରେ ନଦୀକୂଳରେ ବସବାସ କରୁଥିବା ପାଖାପାଖି ଦଶ ଖଣ୍ଡ ଗାଁର ଲୋକେ ଏବେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଲଗାଣ ବର୍ଷା ହେଲେ ନାଗାବଳି ଫୁଲୁଥିବାରୁ କୂଳ ଖାଇଯାଉଛି। ବନ୍ୟାଜଳ ଗାଁ ଭିତରେ ପଶିବା ସହ ଧନଜୀବନ ନଷ୍ଟ ହେଉଛି। ଏହି ସମସ୍ୟା ନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିବା ଅଭିଯୋଗ ହୋଇଛି। ନାଗାବଳି ନଦୀର ଦୁଇ ସାଇଡ୍ର ଯେଉଁ କାମ ଯାକ ଚାଲିଛି ତାକୁ ଆଡ଼ିବନ୍ଧ କିମ୍ବା କିପରି ଭାବରେ ପାଣି ନ ମାଡ଼ିବ ସେ ଗାଁ ଗୁଡ଼ାକୁ, କିନ୍ତୁ ଯେତିକି ହେଉଛି ସେ ସନ୍ତୁଷ୍ଟଜନକ ନୁହେଁ। କାରଣ ଯେତିକି ଉଚ୍ଚତା ହେବା ଦରକାର ଆବଶ୍ୟକ ରହିଛି ସେତିକିକୁ ଯାଇ ନାହିଁ, ସେଇଟା କମେଇକି ସେମାନେ ସେଇଟାକୁ କାମ କରୁଛନ୍ତି। ତ ସେଥିପାଇଁ ନିଶ୍ଚିନ୍ତ ରୂପେ ପ୍ରଶାସନ ଏବଂ ସମସ୍ତେ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଚାଷ ଜମି କ'ଣ ଆଜ୍ଞା ନଷ୍ଟ ହେଇଯାଉଛି, ବାଲି ଇଏ ପଡ଼ି ପଡ଼ି କରି ବାଲି ପଡ଼ି ପଡ଼ି କରି ଜମି ମଧ୍ୟ ନଷ୍ଟ ହେଇଯାଉଛି, ଚାଷ ମଧ୍ୟ ନଷ୍ଟ ହେଇଯାଉଛି ଆଜ୍ଞା। ଆଜ୍ଞା ଆମର ହେବ 65-70 ଆଖର ଆଜ୍ଞା। ଆମକୁ ସେ ମାଟି ଖସିବାଟା ଆମକୁ ଅସୁବିଧା ହେଇଯାଉଛି ଆଜ୍ଞା, ବାଲି ମାଟି ଖସି କରି ପଳେଇ ଯାଉଛି, ଜମି ନଷ୍ଟ ହେଇଯାଉଛି। ପ୍ରତିବର୍ଷ ବର୍ଷା ଦିନେ ନଦୀକୂଳିଆ ଗାଁ ଲୋକେ ଉଜାଗର ଜୀବନଯାପନ କରୁଛନ୍ତି, କାରଣ କେଉଁ ମୁହୂର୍ତ୍ତରେ ଗାଁରେ ବନ୍ୟାଜଳ ପ୍ରବେଶ କରିବ କହିହେବନି। 2017 ମସିହାରେ ଲୋକେ ରାତିରେ ଶୋଇଥିବା ବେଳେ ଜଗନ୍ନାଥପୁର ଗାଁରେ ବନ୍ୟାଜଳ ପ୍ରବେଶ କରିଥିଲା, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିଲା। କଲ୍ୟାଣ ସିଂହପୁର ବ୍ଲକରୁ କେରଡ଼ା ମଧ୍ୟରେ ନଦୀକୂଳିଆ ଅଞ୍ଚଳରେ ଜଳସମ୍ପଦ ବିଭାଗ ପକ୍ଷରୁ ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ଆଡ଼ିବନ୍ଧ ନିର୍ମାଣ କରାଯାଉଛି। ଅନ୍ୟପଟେ କିଛି ସ୍ଥାନରେ ସୁରକ୍ଷା ପାଚେରୀ କାର୍ଯ୍ୟ ସରିଥିବା ବେଳେ ଅନ୍ୟ ଆବଶ୍ୟକୀୟ ସ୍ଥାନରେ କାର୍ଯ୍ୟ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଜଳସେଚନ ବିଭାଜନର ସହକାରୀ ଯନ୍ତ୍ରୀ ଦିଗାମ୍ବର ବାଗ। କେଶିଙ୍ଗପୁର ଟାଉନକୁ ସୁରକ୍ଷା କରିବା ପାଇଁ 2 ପ୍ରୋଜେକ୍ଟ ଅଲରେଡି ହୋଇସାରିଛି, ତାପରେ କୃଷ୍ଣପାତ୍ରଗୁଡ଼ାରେ ଚାଲିଛି, ତାପରେ ନେକ୍ସଟ ହେଇଗଲା ଆମର କତାପାଟା ମାଲିକା ଗାଁକୁ ସୁରକ୍ଷା କରିବା ପାଇଁ, ନଦୀକୂଳରେ ସୁରକ୍ଷା କରିବା ପାଇଁ ସେଇଠି ଗୋଟେ ପ୍ରୋଜେକ୍ଟ ଚାଲିଛି। ପ୍ଲସ୍ ଆମର ଯେଉଁ ମାରିଗୁଡ଼ାର ଗାଁର ସେ କୂଳର ସୁରକ୍ଷା ପାଇଁ ଗୋଟେ ପ୍ରୋଜେକ୍ଟ ଚାଲିଛି। ବର୍ତ୍ତମାନ ଆଉ 3 ପ୍ରୋଜେକ୍ଟ ରେଡ଼ି ହୋଇକି ଅଛି, ବର୍ଷା ଦିନ ପରେ ସେଇଟା କାର୍ଯ୍ୟ ଆରମ୍ଭ ହେବ, ଯେଉଁଟାକି ଆମର ବଡ଼ରାଇସିଂ, ସାନରାଇସିଂ ଆଉ କୁମ୍ଭାରଗୁଡ଼ା, ଏ 3 ପ୍ରୋଜେକ୍ଟ ବର୍ଷା ଦିନ ପରେ ଆରମ୍ଭ ହେବ। ବର୍ଷା ଆସିଲେ ନାଗାବଳି ନଦୀକୂଳରେ ବସବାସ କରୁଥିବା ଅନେକ ଗାଁର ଲୋକଙ୍କର ନିଦ ହଜିଯାଏ, କାରଣ କିଛି ଗାଁ ବର୍ଷା ବଢ଼ିରେ ଲୀନ ହୋଇଯାଇଥିବା ବେଳେ ଅନେକ ଗାଁ ଏମିତି ଲୀନ ହେବାକୁ ବସିଛି। ତେବେ ବାରମ୍ବାର ଦାବି ହେବା ପରେ ସରକାରଙ୍କ ତରଫରୁ ଆଡ଼ିବନ୍ଧ କରାଯାଉଛି, କିନ୍ତୁ ଲୋକଙ୍କ ଅଭିଯୋଗ ରହିଛି ଯେଉଁ ଅନୁପାତରେ ଉଚ୍ଚତା କରିବା କଥା ସେହି ଅନୁପାତରେ କରାଯାଇ ନାହିଁ, ଯଦ୍ୱାରା କି ଆଗାମୀ ଦିନରେ ମଧ୍ୟ ଅନେକ ଗାଁ ଲୀନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଣୁ ଲୋକଙ୍କ ଅଭିଯୋଗ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ା ନାଗାବଳି ନଦୀକୂଳରୁ ଅଜୟ ରଥ, ନନ୍ଦିଘୋଷ TV।